ତତେ ମୁଁ ଚାରି ଚାରିଟା ଫିଲ୍ମରେ ହିରୋଇନ୍ ପାଖରେ ଠିଆ କଲି, ମତେ କାଷ୍ଟିଂ କାଉଚ୍ କରୁଛ ବୋଲି କହି ନ୍ୟୁଜ୍ ଚ୍ୟାନେଲରେ ବସିକି ଆମ ନାଁରେ ବଦନାମ କରିବୁ? ରଖ ଫୋନ୍। ମୋର ବି ଦିନେ ତୋ ଭଳିଆ ବଡ ଆକ୍ଟିଂ ଝୁଙ୍କ ଥିଲା। ମୁଁ ନା ଯଦି ଭଲ କ୍ୟାରେକ୍ଟର ପାଇଲି ତମକୁ ପୁରା ଖୁସି କରିଦେବି। ଆପଣଙ୍କୁ ମୁଁ ମିହିର ଦାସ ଜାଗାରେ ବସେଇଲା ପରେ ମିହିର ଦାସଙ୍କୁ ଇଣ୍ଡଷ୍ଟ୍ରିରୁ ଉଡ଼ାଇ ଦେବି। ମୁଁ ହିରୋ ନମ୍ବର 1।